ପିଲାମାନେ ସବୁଠୁ ବଡ ଇଣ୍ଟରେଷ୍ଟିଂ କଥା ହେଲା, ଜଗନ କୋଉଠି ଅଛି ମୁଁ ଆପଣଙ୍କୁ ଏବେ ଦେଖେଇବି, ଟିକେ ସାଇଲେଣ୍ଟ ହେଲା। ନାଟକ କରନି, ନାଟକ କରନି, ତାହେଲେ ମୁଁ ଏକଜିଟ୍ ହେଇଯାଉଛି। ଦିସ୍ ଇଜ୍ ଜଗନ। And this is Srinivas, okay? ତାପୂର୍ବରୁ ଜଗନ୍ ସହିତ କିଛି କଥା ହେଇଥିଲ ବିରାଟ କୋହଲି ଖେଳୁ ନାହିଁ, ଭାରି ଦୁଃଖ ଲାଗୁଛି, ତର୍ସି ଗଲେଣି ପୁରା ଖେଳ ଦେଖିବାକୁ। ଟିକେ ଶୁଣ ଶୁଣ ଟିକେ ଦୁଃଖ ଦୁଃଖ ମନ ଭିତରେ ଜମା ରକ୍ଷା।